ହାଏ, ହ୍ୟାଲୋ, ନମସ୍କାର। Welcome back to my channel. ଆମେ ସମସ୍ତେ ଭାବନ୍ତି କର୍ମ ବଡ଼ ନା ଭାଗ୍ୟ ବଡ଼? ଭାବନ୍ତି ନା ସମସ୍ତେ? ଠିକ୍ ଅଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ବିଷୟରେ ଗୋଟେ ଷ୍ଟୋରି ଶୁଣାଇ ଦେଉଛି। ଗୋଟେ ଗାଁରେ ଜଣେ ଗୁରୁ ଥିଲେ। ତାଙ୍କ ପାଖରେ ବିଭିନ୍ନ ରାଜ୍ୟର ଲୋକ ଆସିକି ଶିକ୍ଷା ଅଧ୍ୟୟନ କରନ୍ତି। ତାଙ୍କ ଭିତରୁ ଦୁଇ ଜଣ ବନ୍ଧୁ, ରାମ ଆଉ ଶ୍ୟାମ। ରାମ ଆଉ ଶ୍ୟାମଙ୍କ ଭିତରେ ଗୋଟେ ଦିନ ଯୁକ୍ତି ହେଲା। ରାମ କହିଲା ଭାଗ୍ୟ ବଡ଼, ଶ୍ୟାମ କହିଲା କର୍ମ ବଡ଼। ଦୁଇ ଜଣଙ୍କ ଯୁକ୍ତି ଭିତରେ କାହାରି କେହି ବି ସମାଧାନ କରିପାରିଲେ ନାହିଁ। ଶେଷରେ ଗୁରୁଦେବଙ୍କ ପାଖରେ ଯାଇକି ପହଞ୍ଚିଲେ। ଗୁରୁଦେବ କହିଲେ, ଠିକ୍ ଅଛି, ମୁଁ ତୁମ ସମସ୍ୟାର ସମାଧାନ କରିବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତଟା ହେଉଛି ତୁମେ ଦୁଇ ଜଣ 24 ଘଣ୍ଟା ଗୋଟେ ରୁମ୍ରେ ରହିବ। ଠିକ୍ ଅଛି। ଦୁଇ ଶିଷ୍ୟଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦିଆଗଲା। ରାତିରେ ଶ୍ୟାମକୁ ବହୁତ ଭୋକ ଲାଗିଲା। ଭୋକ ଲାଗିଲା ଭିତରେ ରାମ ଶ୍ୟାମ ଦୁଇ ଜଣ ଯାକ ଖୋଜାଖୋଜି କଲେ ଚାରିଆଡ଼େ। ଖୋଜୁ ଖୋଜୁକା ଶ୍ୟାମକୁ ଗୋଟେ କଳସୀ ମିଳିଲା। ସେ କଳସୀ ଯାଇକି ଆଣିଲା। ଦେଖିଲା ବେଳକୁ ସେଥିରେ କିଛି ଭଜା ବାଦାମ ଥିଲା। ସେ ତାକୁ ଖାଇଲା। ରାମକୁ କହିଲା, ଶ୍ୟାମ, ଦେଖିଲ, ମୁଁ କହୁଛି ନା କର୍ମ ବଡ଼। ମୁଁ ଯଦି ଆଜି କର୍ମ କରିନଥାନ୍ତି, ତାହେଲେ ହୁଏତ ଖାଇପାରିନଥାନ୍ତି। ରାମ କହିଲା, ଏବେ ବି ମୁଁ କହୁଛି ଭାଗ୍ୟ ହିଁ ବଡ଼। ସେ ରାମ ସେଠୁ କ'ଣ, ଶ୍ୟାମ କହିଲା, ଠିକ୍ ଅଛି, ତୁମ ପାଇଁ ଯଦି ତୁମ ଭାଗ୍ୟ ବଡ଼, ତାହେଲେ ଏଇ କଳସରେ ଏଇ ଛୋଟ ଗୋଡ଼ି ଗୁଣ୍ଡ ଅଛି, ତୁମେ ରଖ, ତୁମ ଭାଗ୍ୟ ତୁମକୁ ଆକୁ ଦେଇଛି। କହିକି ରାଗିକି ତାକୁ ଦେଇଦେଲା। ରାମ ତାକୁ ନେଇକି ପକେଟରେ ରଖିଲା। ଏମିତି ହେଇକି ସକାଳ ପାଇଲା। ଦୁଇ ଶିଷ୍ୟ ଗୁରୁଦେବଙ୍କ ପାଖକୁ ଗଲେ। ଗୁରୁଦେବ ପଚାରିଲେ, ରାତିରେ ଆଜି ଦୁଇ ଜଣ କ'ଣ ଅନୁଭବ କଲ? ଶ୍ୟାମ କହିଲେ, ଗୁରୁଦେବ, କର୍ମ ହିଁ ବଡ଼। ମୁଁ କର୍ମ କରିନଥିଲେ, ମୁଁ ଯଦି ଖୋଜାଖୋଜି କରିନଥାନ୍ତି, ତାହେଲେ ହୁଏତ ବାଦାମ ଖାଇପାରିନଥାନ୍ତି। ଆଉ ସିଏ କହୁଛନ୍ତି କି ମିତ୍ର କହୁଛନ୍ତି ତାଙ୍କ ପାଇଁ ଭାଗ୍ୟ ବଡ଼, ଆଉ ସେ ତାଙ୍କ ଭାଗ୍ୟ ଫଳରେ ତାଙ୍କ ଭାଗ୍ୟ ତାଙ୍କୁ ଦେଇଛି କିଛି ଗୁଣ୍ଡ ପଥର, ପଥର ଖଣ୍ଡ ତାଙ୍କ ପାଖରେ ଅଛି। ଗୁରୁଦେବ କହିଲେ, ଆଚ୍ଛା ରାମ, ସେ ପଥର ଗୁଣ୍ଡ ଦେଖେଇଲ। ଗୁରୁ ରାମ ସେଠୁ ପକେଟରୁ ସେ ପଥର ବାହାର କରିକି ଦେଖେଇଲେ। ଦେଖିଲା ବେଳକୁ ସବୁ ସବୁ ଶିଷ୍ୟ ଦେଖିକି ଆଶ୍ଚର୍ଯ୍ୟ, କାରଣ ସେ ପଥର ଖଣ୍ଡ ନଥିଲା, ସେ ଥିଲା ହୀରା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଗୁରୁଦେବ କହିଲେ, କାଲି ମୁଁ ଏଇ କଳସରେ କିଛି ଭଜା ବାଦାମ ଆଉ ହୀରା ରଖିଥିଲି। ତୁମ ଭାଗ୍ୟ ବଳରେ ତୁମେ ହୀରା ପାଇଲ, ଆଉ ତାଙ୍କ କର୍ମ ବଳରେ ସିଏ ଭଜା ବାଦାମ ପାଇଲେ ଖାଇବାକୁ। ତେଣୁ କର୍ମ ଭାଗ୍ୟ ଦୁଇଟି ଯାକ ବଡ଼। କର୍ମ ବିନା ଭାଗ୍ୟ ଅଧୁରା, ଆଉ ଭାଗ୍ୟ ବିନା କର୍ମ ବି ଅଧୁରା। ଦର୍ଶକ ବନ୍ଧୁ, ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି ଆଉ କିଛି ବୁଝି ଶିଖିବାକୁ ମିଳିଛି, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।